ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମା ମଙ୍ଗଳାଙ୍କ ଦିନଟିଏ। ଆଜି ପରା ଭାଦ୍ରବ ମାସ ପ୍ରଥମ ରବିବାର। ଆଜି ସମସ୍ତେ ଖୁଦୁରୁକୁଣୀ ଓଷା ଆରମ୍ଭ କରିଛନ୍ତି। ଇଏ ହେଉଛି ମୋ ଦିଦି ଆଉ ତାର ଝିଅ। ତାର ହେଉଛି ପ୍ରଥମ ଖୁଦୁରୁକୁଣୀ ଓଷା। ଦେଖୁନାହାନ୍ତି, ସକାଳୁ ସକାଳୁ କେମିତି ବାଲୁଙ୍ଗା ପୂଜି ମାଆଙ୍କ ପୂଜା ଆରମ୍ଭ କରିଦେଲାଣି। ମାଆଙ୍କୁ କେତେ ସୁନ୍ଦର କରି ସଜେଇଛି। ଉପର ଘରେ ଆଉ ତଳ ଘରେ ରହୁଥିବା ଝିଅମାନେ ବି ଆସିଛନ୍ତି ପୂଜା କରିବା ପାଇଁ। ମାଆଙ୍କର ଏ ସୁନ୍ଦର ରୂପ ଦେଖିଲେ ଯେମିତି ସବୁ ପାପ କ୍ଷୟ ହେଇଯିବ। କେତେ ଭଲ ଏ ଝିଅ ଏ ସଂସାରକୁ ଆସିବା ଗୋଟେ ଭଗବାନଙ୍କ ଆଶୀର୍ବାଦ କହିଲେ ଚଳେ। ଝିଅଟିଏ ଘରେ ଥିଲେ ସବୁ ଓଷାବାର ହୁଏ। ସେଥିପାଇଁ ଆଜି ପରା ଦିଦିର ଝିଅ ଡୁଡୁ ଖୁଦୁରୁକୁଣୀ ଓଷା କରିଛି। ଭାଇ ସବୁ ଜିନିଷ ଆଣି ସଜେଇ ଦେଇଛନ୍ତି। ସନ୍ଧ୍ୟାବେଳୁ ସବୁ କାମ ସାରି ମାଆଙ୍କ ପୂଜା ଅର୍ଚ୍ଚନାରେ ଲାଗିଛନ୍ତି। ଘର ପରା ପୁରି ଉଠୁଛି। କେତେ ଖୁସି ଲାଗୁଛି। ମୁଁ ସେଠି ଥାଆନ୍ତି କି, ମୁଁ ବି ତାଙ୍କ ସାଙ୍ଗରେ ମିଶି ଖୁଦୁରୁକୁଣୀ ଓଷା ବହି ପଢ଼ିଥାନ୍ତି। ସେ ଯେଉଁ ଗୀତ ନା, କ'ଣ ଆଉ କହିବି। ଦେଖନ୍ତୁ ଦେଖନ୍ତୁ, ମାଆଙ୍କର ଆଳତି ହେଲାଣି। ବୋଧେ ପୂଜା ସରିବା ସରିବା ହେଉଛି। ସମସ୍ତେ କେତେ ଖୁସି, ଯେମିତି ମା ମଙ୍ଗଳା ତାଙ୍କ ଘରକୁ ଆସିଛନ୍ତି। ଝିଅଟିଏ ଘରକୁ ହେଲେ ସବୁ ପର୍ବପର୍ବାଣୀରେ ସବୁ ମା ମାନେ ଆସନ୍ତି। ସେଥିପାଇଁ ଦେଖୁନାହାନ୍ତି, ତିନି ଚାରିଟା ଝିଅ ଆସିଛନ୍ତି ମାଆଙ୍କ ପୂଜା କରିବା ପାଇଁ। ଡୁଡୁ ତ ଭାରି ଖୁସି। କେତେ ସୁନ୍ଦର କରି ଠାକୁର ସଜେଇ ଦେଇଛନ୍ତି। ଡୁଡୁର ଭାଇ ଜଗା ଆଉ ଧନ ଦୁଇ ଜଣ ମିଶିକିରି ଲିଚୁ ଲାଇଟ୍ ଠାରୁ ଆରମ୍ଭ କରି ସକାଳୁ ସଜବାଜରେ ଲାଗିଛନ୍ତି। ଆଜି ଆଉ କାହା ସହିତ ଫୋନ୍ରେ କଥାବାର୍ତ୍ତା ନାହିଁ। ଆଜି ପରା ମାଆଙ୍କ ଦିନଟିଏ। ମାଆଙ୍କୁ ଯେଉଁ ବର ମାଗିଲେ ବି ମା ଦେବେ। ଜାଣିଛନ୍ତି, ଗାଁରେ ଆମେ ଥିଲାବେଳେ ଏ ଓଷା କେତେ ସୁନ୍ଦର ଭାବେ ହୁଏ। ଚାରିଆଡ଼େ ଡିଜେର ସାଉଣ୍ଡ ଶୁଭୁଥାଏ। ବାପା ମାଙ୍କ ପ୍ରାଣ ସେହି, ଭାଇଙ୍କର ଆଖି ତାରାଟି ବୋଲି ହୁଟି, ଭାଉଜଙ୍କ ଗଳମାଳାଟି ବୋଲି ହୁଟି। ଏଇ ଓଷାରେ ତପୋଇର କେତେ କ'ଣ ଲେଖା ହେଇଛି, ଯେମିତି ସିଏ ଏ ମର୍ତ୍ତ୍ୟମଣ୍ଡଳକୁ ମା ମଙ୍ଗଳାଙ୍କ ରୂପ ଧରି ଆସିଥିଲେ ଆଉ ସବୁ କହିଯାଇଛନ୍ତି। ଭଉଣୀଟିଏ ଯଦି ଭାଇ ପାଇଁ ଓଷା କରେ, ଭାଇ ଉପରେ କିଛି ବି ବାଧାବିଘ୍ନ ଆସେନି ଆଉ ଯେଉଁ ବର ମାଗିଲେ ବି ମା ମଙ୍ଗଳା ସେ ବର ପୂରଣ କରନ୍ତି। ସେଥିପାଇଁ ଆମେ ଝିଅବେଳେ ଏ ଓଷା କରିବା ପାଇଁ ସବୁବେଳେ ପୁରା ଆଗ୍ରହ। କେତେ ରାତିରୁ ଉଠି ଫୁଲ ଆଣି, କେତେ କ'ଣ ସବୁ ସାଙ୍ଗ ମିଶି ଗାଧେଇ ବାଲୁଙ୍ଗା ପୂଜି, ତାପରେ ଖରାବେଳେ ସମସ୍ତେ ଫୁଲମାଳ ଗୁନ୍ଥି, ଆଉ ଜଣେ ସୀତାମା ଥିଲେ, ସିଏ ଆମର ମାଳ ଚୂଳ କରିଦିଅନ୍ତି। କେତେ ଖୁସି ଲାଗେ। ସବୁ ପାଳି ଅନୁସାରେ ଭୋଗ ହୁଏ। ଆଜି ବା ପ୍ରଥମ ପାଳି। ମାଆଙ୍କ ପାଖରେ ଅରୁଆ ଚାଉଳ, ଫଳମୂଳ ଭୋଗ ହେବ। ଏମିତି ଚୁଡ଼ା ମୁଢ଼ି, ଲାଷ୍ଟ ପାଳି ମୁଢ଼ି ବି ଭୋଗ ହୁଏ ମାଆଙ୍କ ପାଖରେ। ଏବେ ତ ସବୁ ଅରୁଆରେ ଭୋଗ କରୁଛନ୍ତି, କିନ୍ତୁ କେଉଁ କାଳରୁ ମାଆଙ୍କର ଏ ପ୍ରଥା ରହିଯାଇଛି। ଖୁଦୁରୁକୁଣୀ ହେବ ମାନେ, ଭାଦ୍ରବ ମାସ ଆରମ୍ଭ ହେଲା ମାନେ ଗାଁରେ ପୁରା ଚଳଚଞ୍ଚଳ ସୃଷ୍ଟି ହେଇଯାଏ। ମୁଁ ରହୁଛି ସାଙ୍ଗ।